ଆଉମ ସମୟ ହୋଇଲା ଉଦୟ ଦକ୍ଷିଣ ପବନ ବହିଲା କାମ ଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା କନ୍ଦର୍ପ ଦର୍ପ ହୋଇଲା ଅତିଶୟ କୁସୁମ ବି ଶିଖ କରିବାକୁ ଲାଖ କାମି କାମିନୀ କଲେ ଭୟ କନ୍ଦର୍ପ ଦର୍ପ ହୋଇଲା ଅତିଶୟ କମଳର ଶାଳ ନୀଳ ଉତ୍ପଳ ନିଆଳି ଅଶୋକ ବିକାଶ କାମ ପଞ୍ଚ ବାଣ କାମୀ ପଞ୍ଚ ପ୍ରାଣ ଘେନିବାକୁ ହେଲେ ପ୍ରକାଶ କେତକି କୁନ୍ତକି ହୋଇଲା ପ୍ରକଟ କାନ୍ତା କାନ୍ତ ଭେଟ ଅଭେଟ ହୋଇଲା ଜୀବ ଯିବା ହେଲା ନିକଟ କେତକି କୁନ୍ତକି ହୋଇଲା ପ୍ରକଟ କୁସୁମବନ୍ତ ମାଧବୀ ଧନୁ ଶୋଭା ଭ୍ରମର କଦମ୍ବ ଗୁଣରେ କୌତୁକ ପରି କାମକୁ ବସନ୍ତ ଦେଇଅଛି ସଖା ପଣରେ କିଂସୁକ ପାଟକର ବାଳ ତାହାର କରିବାକୁ ରଙ୍ଗ ପୋଷେ ତାହା ସଙ୍ଗ ସୁଖ ନହୁଅଛି କାହାର କିଂସୁକ ପାଟକର ବାଳ ତାହାର କୋକିଳ କୁହୁ କୁହୁରା ବସ ଯାଉଁ ବାଜିଲା ଅତ୍ୟନ୍ତ ପ୍ରବରେ କଲେ ପ୍ରୟାଣ କୁସୁମ ବାଣ ରାଣ ବସନ୍ତ ପ୍ରାଣ ସଖା ମେଳେ କହିବ କିଏ ବା ସେ କାଳ ସମ୍ପତ୍ତି ପରି ମହାଭୟେ କିଙ୍କର ପରାୟେ କାମ ବସ ଯୁବା ଯୁବତୀ